ନମସ୍କାର, ମୁଁ ଚିତ୍ରା। ଚିତ୍ରା ଅନଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରିବାକୁ ଯାଉଛି ମୁଁ ମୋର କିଛି ନୂଆ ଅନଚିନ୍ତା। ଆପଣମାନେ ବହୁତ ଲୋକଙ୍କୁ ଏମିତି ଲକ୍ଷ୍ୟ ରଖିଥିବେ, ସାମ୍ନା ଲୋକଙ୍କୁ ସହ୍ୟ କରିପାରନ୍ତି ନାହିଁ। ଅନ୍ୟ ଲୋକଟି ଭଲ କାମ କଲେ କିମ୍ବା ଟିକେ ଉନ୍ନତି କରିଲେ ଅନ୍ୟମାନେ ବା ପିଛା ଲୋକ ସେମାନେ ତାକୁ ସବୁବେଳେ ଟାଣିବାକୁ ଚେଷ୍ଟା କରନ୍ତି, ତାଙ୍କୁ ଉପରକୁ ବଢ଼ିବାକୁ ଦିଅନ୍ତି ନାହିଁ। ତିନି ପ୍ରକାରର ବ୍ୟକ୍ତି ଆପଣ ଦେଖିବାକୁ ପାଇବେ। ପ୍ରଥମତଃ ହେଲା ଈର୍ଷା ପରାୟଣ ବ୍ୟକ୍ତି, ଦ୍ୱିତୀୟରେ ହେଲେ ଅହଙ୍କାରୀ ବ୍ୟକ୍ତି, ଆଉ ତୃତୀୟରେ ହେଲା ମାନସିକ ରୋଗୀ। ଆପଣ ଯଦି ଏହି ତିନି ଜଣ ଲୋକଙ୍କ ସଙ୍ଗତରେ ରହୁଛନ୍ତି, ତାହେଲେ ଆପଣ କେବେ ବି ଜୀବନରେ କିଛି ବି ସଫଳତା ହାସଲ କରିପାରିବେ ନାହିଁ। ଆପଣ ଯେତେ ଉପରକୁ ଚାହିଁ ଯିବାକୁ ଚେଷ୍ଟା କଲେ ମଧ୍ୟ ଆପଣ କରିପାରିବେ ନାହିଁ। ଏମାନେ ନିଜେ କିଛି ବି କରିପାରନ୍ତି ନାହିଁ କି ଅନ୍ୟମାନଙ୍କର ଉନ୍ନତି କରିବାରେ ମଧ୍ୟ ଏମାନେ ସାହାଯ୍ୟ କରନ୍ତି ନାହିଁ। ଯେଉଁମାନେ ଦେଖିବେ ନିଜ ଜୀବନରେ ସେମାନେ କିଛି ବି କରିପାରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟମାନଙ୍କର ଅପମାନ କରିଥାନ୍ତି। କିନ୍ତୁ ଅଧିକରୁ ଅଧିକ ଉନ୍ନତି କରିଥିବା ଲୋକ କେବେ ବି କାହାର ଅପମାନ କରନ୍ତି ନାହିଁ କିମ୍ବା କାହାକୁ ନିନ୍ଦା କରନ୍ତି ନାହିଁ। ତେଣୁ ମୁଁ ଆଜି ସେହି ତିନି ଜଣ ବ୍ୟକ୍ତିଙ୍କ ବିଷୟରେ ଜଣେଇବି ଯେ କୋଉ ଲୋକଙ୍କ ପାଖରେ କୋଉ ବ୍ୟକ୍ତିତ୍ୱ ଥିଲେ ଆପଣ ସେମାନଙ୍କ ଠାରୁ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। ତେଣୁ ପ୍ରଥମ ହେଲେ ଈର୍ଷା ପରାୟଣ ବ୍ୟକ୍ତି। ସାଧାରଣତଃ ଲକ୍ଷ୍ୟ କରିଥିବେ, ଈର୍ଷା ପରାୟଣ ବ୍ୟକ୍ତି ଆପଣଙ୍କର ବା ସାମ୍ନାବାଲାଙ୍କର ଉନ୍ନତିରେ ପୁରା ଜଳି ଯାଆନ୍ତି। ସେମାନେ ଅନ୍ୟମାନଙ୍କର ଉନ୍ନତି କେବେ ବି ସହ୍ୟ କରିପାରନ୍ତି ନାହିଁ। ସେକେଣ୍ଡରେ ହେଲା ଅହଙ୍କାରୀ ଲୋକ। ଅହଙ୍କାରୀ ଲୋକ କିଛିଟା ସଫଳତା ପାଇଗଲେ ସେମାନେ ନିଜକୁ ସ୍ୱୟଂ ବ୍ରହ୍ମ ବୋଲି ବିବେଚନା କରିଥାନ୍ତି ଏବଂ ବିନା କାରଣରେ ସେମାନେ ସମସ୍ତଙ୍କୁ କଟୁ କଥା ଏବଂ ନିନ୍ଦା, ଅପବାଦ ଏହିସବୁ ସେମାନଙ୍କୁ ଦେଇଥାନ୍ତି। ଏହି ପ୍ରକାରର ବ୍ୟକ୍ତିମାନେ ଯଦି କାହାକୁ ଅପମାନିତ କରୁଥାନ୍ତି କିମ୍ବା ନିନ୍ଦା କରୁଥାନ୍ତି, ତେବେ ଚାଣକ୍ୟଙ୍କର ଗୋଟିଏ ନୀତି ଅଛି ଯେ ଏହିଭଳି ଲୋକମାନଙ୍କୁ ଆପଣ ନେଗ୍ଲେକ୍ଟ କରନ୍ତୁ, କାରଣ ଅହଙ୍କାରୀ ଲୋକମାନଙ୍କର ସଫଳତା ବେଶୀ ଦିନ ତିଷ୍ଠି ନଥାଏ। ବହୁତ ଜଲ୍ଦି ଏମାନେ ନିରାଶର ଶିକାର ହୋଇଥାନ୍ତି। ତେଣୁ ସେମାନଙ୍କୁ ଆପଣ ଯେତେ ନେଗ୍ଲେକ୍ଟ କରିପାରିବେ, ସେଟା ଆପଣମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ତୃତୀୟରେ ହେଲା ମାନସିକ ରୋଗୀ। ମାନସିକ ରୋଗୀ ସଦା ସର୍ବଦା ଅନ୍ୟର ଅପମାନିତ କରି, ଅନ୍ୟମାନଙ୍କୁ ଅପମାନ କରି ସେ ବହୁତ ଖୁସି ଅନୁଭବ କରିଥାଏ। ସେମାନେ ତୁମକୁ ଅପମାନ କରି ସେମାନେ ଭାବନ୍ତି, ଆମେ ବହୁତ ବଡ଼ କାମ କରିଦେଇଛୁ। ଯଦି ଆପଣମାନଙ୍କ ସାଙ୍ଗରେ ଏହିପରି କିଛି ଅସୁବିଧା ହେଉଛି, ତେବେ ସେମାନଙ୍କ ଠାରୁ ଦୂରେଇ ଯାଆନ୍ତୁ ଏବଂ ଶାନ୍ତ ରୁହନ୍ତୁ। ଦେଖିବେ, ସବୁ କିଛିର ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଆଜି ପାଇଁ ରଖୁଛି, ନମସ୍କାର।